ଏବେ ପ୍ରତ୍ୟେକ ଗ୍ରାମରେ ମିନି ରାଇସ୍ ମିଲ୍ର ବ୍ୟବହାର ବହୁଳ ମାତ୍ରାରେ ବଢି ଚାଲିଛି, ଏବଂ ପ୍ରତ୍ୟେକ ଗ୍ରାମରେ ଗୋଟେ ନାରୁ ଦୁଇଟା ମିନି ରାଇସ୍ ମିଲ୍ ଥିବ ଏବଂ ପବ୍ଲେଜର୍ ମେସିନ୍ ଥିବ। ଯଦି ବା କୌଣସି ଗ୍ରାହକ ଆପଣଙ୍କ ପାଖରୁ ଚୁଡ଼ା ଆଶା ପାଇଁ ଚୁଡ଼ା ଆଣିକି ଆସୁଛନ୍ତି, ଚୁଡ଼ା ଆଶା କରିବା ପାଇଁ ବହୁତ ଲୋକ ଅଛନ୍ତି ଯେଉଁ ଚୁଡ଼ା ଆଶା ଚୁଡ଼ାକୁ ବହୁତ ଗୁଣ୍ଡ କରିଦେଉଛନ୍ତି। ତ ଆପଣମାନେ ଜାଣିଥିବେ ପ୍ରସିଦ୍ଧ ଚୁଡ଼ା ଆଶା ପାଇଁ ଏକମାତ୍ର ଚୁଡ଼ା ଟିକିଏ ଖଦକଦଡ଼ିଆ ହେଲେ ଚୁଡ଼ା ଆଶାଟା ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଆପଣଙ୍କ ପାଖକୁ ଯେଉଁ ବି କଷ୍ଟମର ଆସୁଛନ୍ତି ସେଭଳି କିଭଳି ଭାବରେ ଆପଣ ଚୁଡ଼ା ଆଶା କରିବେ, ଚୁଡ଼ା ଫେସିବେ, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓର କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପ୍ରଥମେ ଚୁଡ଼ା ଫେସିବା ପୂର୍ବରୁ ଆପଣଙ୍କୁ ଚାମ୍ବର ଖୋଲିବାକୁ ପଡ଼ିବ, ଠିକ୍ ଅଛି। ଖୋଲି ସାରିଲା ପରେ ଆପଣ ଦେଖିବେ କି କୌଣସି କେତେ ନମ୍ବର ଜାଲି ପଡ଼ିଛି, ଏବଂ ବହୁତ କଳ ଅଛି ସେମାନେ କ'ଣ କରୁଛନ୍ତି 5 ନମ୍ବର ୟା 6 ନମ୍ବର ଜାଲିରେ ଚୁଡ଼ାକୁ ଫେଚୁଛନ୍ତି। କିନ୍ତୁ ମୁଁ ଆଜି କହିବି ଏ ଭିଡ଼ିଓରେ କି ଆପଣମାନେ କିଭଳି ଭାବରେ ଚୁଡ଼ା ଭଲ ଭାବରେ ଫେଚିପାରିବେ, କେତେ ନମ୍ବର ଜାଲି ପକାଇଲେ। ଆପଣଙ୍କୁ କହି ରଖିବି କି ଆପଣମାନେ ବିନା ଜାଲିରେ ଯଦି କୌଣସି ଜାଲି ନ ପକାଇ ଫେଚୁଛନ୍ତି ଚୁଡ଼ାକୁ, ଦେଖିବେ ଆପଣଙ୍କ ଚୁଡ଼ା ପୁରା ମସ୍ତ ହେବ। ଚୁଡ଼ା ଯେମିତି ଚୁଡ଼ା ଆଶା ପାଇଁ ଚୁଡ଼ା ଦରକାର ସେମିତିଆ ଚୁଡ଼ା ହେବ, ଠିକ୍ ଅଛି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟାରୁ କିଛି ବି ଶିଖିବାକୁ ପାଇଥିବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିନ୍ତ କରିଦିଅନ୍ତୁ, ଠିକ୍ ଅଛି। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଶାନଦାର ଭିଡ଼ିଓରେ।